ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ପବିତ୍ର ହୋଲିରେ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ। ଆପଣମାନଙ୍କ ଘରେ କେମିତି ହୋଲି ସେଲିବ୍ରେସନ୍ କରିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆମ ଘରେ ବି ସେମିତି ଛୋଟ ଜଷ୍ଟ ଟିକେ ରଙ୍ଗ ଲଗେଇବାରେ ହୋଲି ସେଲିବ୍ରେସନ୍ ହେଇଥିଲା। ଆଉ ସେମିତି କିଛି ବଡ଼ ଧରଣର ହୋଲି ସେଲିବ୍ରେସନ୍ ହେଇନି। ଆମେ ସକାଳେ ରୋଷେଇ କରିଥିଲୁ। କାଲି ଗ୍ରହଣ ପାଇଁ ଆମେ ରୋଷେଇ କରିନଥିଲୁ। ରାତିରେ ତ ପିଲା ଛୋଟ ଅଛି ଯେହେତୁ, ଆମେ କାମ କରେଇ ଦିଏନି। ଆମର ପ୍ରତ୍ୟେକ ଦିନ ରାତିରେ ରୁଟି ହୁଏ, ତ ସେମିତି ରୁଟି ହେଇଥିଲା। ଆମେ କାଲି ଦିନ ସାରା ବିଲକୁଲ ଭାତ ଖାଇନଥିଲୁ। ଆଜି ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସାରି ପ୍ରଥମେ ଆମେ ଭାତ ଆଉ ଅଣ୍ଡା ତରକାରୀ କରିଥିଲି। ଆମେ ସମସ୍ତେ ଖାଇ ଦେଇଥିଲୁ। ଖାଇକି ତାପରେ ଜଷ୍ଟ ଟିକେ ହୋଲି ମାନେ ରଙ୍ଗ ଲଗାଲଗି ହେଇଗଲୁ। ତାପରେ ଚୁପଚାପ ଘରେ ରହିଲୁ। ଆପଣମାନଙ୍କ ଦିନ କେମିତି କଟିଲା ଆଜି ହୋଲିରେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ରହିଲି, ଜୟ ଜଗନ୍ନାଥ।